Subscribe this channel. ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଭାବନ୍ତୁ ତ, ଯେଉଁମାନେ ଏହି ମାଟିର ସବୁଠାରୁ ପୁରୁଣା ବାସିନ୍ଦା, ଏହି ମାଟିର ପ୍ରଥମ ସନ୍ତାନ, ଆଜି ବିକାଶ ଦୌଡ଼ରେ ସେମାନେ ସବୁଠୁ ପଛରେ କାହିଁକି? ଆଜି ଆମେ ଆଦିବାସୀ ସମ୍ପ୍ରଦାୟର ସଂଘର୍ଷ ଏବଂ ପରିଚୟର ଏକ ଏପରି ଗାଥା ଉପରେ ଆଲୋଚନା କରିବା, ଯାହାକୁ ଜାଣିବା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଲୋଚନା ଆଗକୁ ବଢ଼ାଇବା ପୂର୍ବରୁ ଗୋଟିଏ କଥା ଏଠାରେ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବା ନିହାତି ଦରକାର। ଆଦିବାସୀମାନେ କାହାଠାରୁ କେବେ ବି ନ୍ୟୁନ କିମ୍ବା ନୀଚ ନୁହନ୍ତି। ସେମାନେ ହେଉଛନ୍ତି ଏହି ଭୂମିର ପ୍ରକୃତ ଓ ପ୍ରଥମ ସନ୍ତାନ। ସେମାନଙ୍କର ଏହି ମାଟି ସହ ସମ୍ପର୍କ ଏତେ ନିବିଡ଼ ଓ ପୁରୁଣା ଯେ ଆମେ ତାହା ହୁଏତ ସହଜରେ କଳ୍ପନା ମଧ୍ୟ କରିପାରିବା ନାହିଁ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି, ଯଦି ସେମାନେ ଏହି ମାଟିର ପ୍ରଥମ ଲୋକ, ତେବେ ସେମାନେ ପଛରେ କାହିଁକି ରହିଗଲେ? ଠିକ୍ ଅଛି, ଆସନ୍ତୁ ଏହି ରହସ୍ୟର ଗଭୀରତାକୁ ଯିବା। ଇତିହାସର କିଛି ଅନ୍ଧକାରମୟ ପୃଷ୍ଠା ଓଲଟାଇ ଦେଖିବା ଯେ ପ୍ରକୃତରେ ସେମାନେ ପଛରେ ରହିଗଲେ, ନା ସେମାନଙ୍କୁ ଯୋଜନାବଦ୍ଧ ଭାବେ ପଛକୁ ଠେଲି ଦିଆଗଲା। ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣରେ ଆମେ ମୁଖ୍ୟତଃ 5ଟି ଦିଗ ଉପରେ ନଜର ପକାଇବା। ପ୍ରଥମ ସନ୍ତାନଙ୍କର କାହାଣୀ, ଔପନିବେଶିକ ଲୋଭ ଓ ବିସ୍ଥାପନ, ଅସ୍ତିତ୍ୱ ପାଇଁ ଐତିହାସିକ ବିଦ୍ରୋହ, ଆଇନ ବନାମ ବାସ୍ତବିକତା ଏବଂ ଶେଷରେ ସଂସ୍କୃତି ତଥା ସମାନତା। ଆସନ୍ତୁ ଆରମ୍ଭ କରିବା ପ୍ରଥମ ଭାଗରୁ। ପ୍ରଥମ ସନ୍ତାନ, ଜଙ୍ଗଲରେ ସେମାନଙ୍କର ଚେର। ହଜାର ହଜାର ବର୍ଷ ଧରି ଆଦିବାସୀଙ୍କ ଜୀବନ ଏବଂ ବଞ୍ଚିବା ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ଉପରେ ହିଁ ନିର୍ଭରଶୀଳ ଥିଲା। ଜଙ୍ଗଲ କେବଳ ଗୋଟିଏ ଜାଗା ନଥିଲା, ବରଂ ଏହା ଥିଲା ସେମାନଙ୍କର ସମ୍ପୂର୍ଣ୍ଣ ଦୁନିଆ। ସେମାନଙ୍କର ଖାଦ୍ୟ, ଔଷଧ, ଆଶ୍ରୟ ସବୁକିଛି ପ୍ରକୃତି ସହ ଏକଦମ ସନ୍ତୁଳିତ ହୋଇ ଚାଲିଥିଲା। ବାହାର ଦୁନିଆର ହସ୍ତକ୍ଷେପ ପୂର୍ବରୁ ସବୁକିଛି ସ୍ୱାବଲମ୍ବୀ ଏବଂ ଶାନ୍ତିପୂର୍ଣ୍ଣ ଥିଲା। ଏବେ ଦ୍ୱିତୀୟ ଭାଗ, ଔପନିବେଶିକ ଲୋଭ ଏବଂ ବିସ୍ଥାପନ, ଅର୍ଥାତ୍ ବାହ୍ୟ ଶକ୍ତିର ଆଗମନ, ଯାହା ଇତିହାସର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଇତିହାସକୁ ଟିକେ ପଛକୁ ଫେରି ଦେଖିଲେ ଜଣାପଡ଼େ କିପରି ସମୟ ବଦଳିବା ସହ ଶାସନ ବଦଳିଲା। ପ୍ରଥମ ଆସିଲେ ରାଜାମାନେ, ତାପରେ ବଡ଼ ବଡ଼ ସାମ୍ରାଜ୍ୟ ଗଢ଼ି ଉଠିଲା, ଆଉ ଶେଷରେ ଆସିଲା ବ୍ରିଟିଶ ଉପନିବେଶବାଦ। ଏହିସବୁ ବାହ୍ୟ ଶକ୍ତି ଯେତେବେଳେ ପ୍ରଥମ ଥର ପାଇଁ ଜଙ୍ଗଲରେ ପଶିଲେ, ସେମାନଙ୍କର ଲକ୍ଷ୍ୟ କେବଳ ଗୋଟିଏ ଥିଲା, ସମ୍ପଦ। ଜଙ୍ଗଲର ମୂଲ୍ୟବାନ କାଠ ଓ ଖଣିଜ ଦ୍ରବ୍ୟ ଉପରେ ସେମାନଙ୍କର ଲୋଭ ବଢ଼ିଲା, ଆଉ ଠିକ୍ ଏହିଠାରୁ ଆରମ୍ଭ ହେଲା ବିସ୍ଥାପନର କ୍ରୂର ପ୍ରକ୍ରିୟା। ଟିକେ ଭାବନ୍ତୁ ତ, ଯେ ହଜାର ହଜାର ବର୍ଷ ଧରି ସେହି ଜଙ୍ଗଲର ପ୍ରକୃତ ମାଲିକ ଥିଲା, ତାର ସ୍ଥିତି କିପରି ବଦଳିଗଲା। ବ୍ରିଟିଶମାନେ ହଠାତ୍ ନୂଆ ଆଇନ ଆଣିଲେ, ଆଉ ଜଙ୍ଗଲ ପାଲଟିଗଲା ସରକାରୀ ସମ୍ପତ୍ତି। ଏହାର ଅର୍ଥ ହେଲା ରାତାରାତି ଏହି ମୂଳ ବାସିନ୍ଦାମାନଙ୍କୁ ନିଜ ଘରେ ହିଁ ଅବୈଧ ବା ବେଆଇନ ଅତିଥି ଘୋଷଣା କରିଦିଆଗଲା। ନିଜ ଜନ୍ମ ମାଟିରେ ଏକଦମ ବିଦେଶୀ ହୋଇଯିବାର ଯନ୍ତ୍ରଣା ବୋଧହୁଏ ଏହାଠାରୁ ବଳି ଆଉ କିଛି ନାହିଁ। ତୃତୀୟ ଭାଗ, ଅସ୍ତିତ୍ୱ ପାଇଁ ବିଦ୍ରୋହ, ବଞ୍ଚିବା ପାଇଁ ସଂଘର୍ଷ। କିନ୍ତୁ ଏହି ଅନ୍ୟାୟକୁ ଆଦିବାସୀ ସମ୍ପ୍ରଦାୟ ନୀରବରେ ସହି ନଥିଲେ। ନିଜ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ସେମାନେ ତୀବ୍ର ବିଦ୍ରୋହ କଲେ। ଇତିହାସ ପୃଷ୍ଠାରେ ସାନ୍ତାଳ ବିଦ୍ରୋହ ହେଉଛି ଏକ ବିରାଟ ଉଦାହରଣ, ଯାହା ନିଜ ଜଳ, ଜଙ୍ଗଲ ଓ ଜମି ପାଇଁ ଏକ ଜୀବନ ମରଣର ଲଢ଼େଇ ଥିଲା। ସେହିପରି ମହାନ ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ ମୁଣ୍ଡା ବିଦ୍ରୋହ ଇତିହାସ ସୃଷ୍ଟି କରିଥିଲା। ଏଗୁଡ଼ିକ କେବଳ ସାଧାରଣ ପ୍ରତିବାଦ ନଥିଲା, ଏହା ଥିଲା ନିଜ ମାଟିକୁ ବଞ୍ଚାଇବାର ଶେଷ ଚେଷ୍ଟା। ବିର୍ସା ମୁଣ୍ଡାଙ୍କର ସେହି ଗର୍ଜନ ଆଜି ବି ଯେମିତି ଶୁଭେ, ଏହି ଭୂମି ଆମର। ଏହା କୌଣସି ରାଜନୈତିକ ସ୍ଲୋଗାନ ନଥିଲା, ବରଂ ଏକ ନିରାଟ ସତ୍ୟ ଥିଲା। କିନ୍ତୁ ଦୁଃଖର ବିଷୟ, ବ୍ରିଟିଶ ସରକାର ଓ ତତ୍କାଳୀନ ଶକ୍ତିଶାଳୀ ବ୍ୟବସ୍ଥା ନିଜ ସୈନ୍ୟବଳ ଲଗାଇ ଏହି ଆନ୍ଦୋଳନଗୁଡ଼ିକୁ ଅତି ନିର୍ମମ ଭାବେ ଦମନ କଲେ, ଆଉ ଏହାର ଫଳସ୍ୱରୂପ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରୁ ଆହୁରି ଅନେକ ଦୂରକୁ ଠେଲି ଦିଆଗଲା। ଚତୁର୍ଥ ଭାଗରେ ଆସନ୍ତୁ ଦେଖିବା ଆଇନ ବନାମ ବାସ୍ତବିକତା। ସ୍ୱାଧୀନତା ପରବର୍ତ୍ତୀ ଯୁଗରେ ପ୍ରକୃତରେ କ'ଣ ବଦଳିଲା? ଭାରତ ସ୍ୱାଧୀନ ହେବା ପରେ ଆମ ସମ୍ବିଧାନ ବହୁତ କିଛି ନୂଆ ପ୍ରତିଶ୍ରୁତି ଦେଲା। ସମାନ ଅଧିକାର, ଏସ୍ଟି ବା ଅନୁସୂଚିତ ଜନଜାତିର ମାନ୍ୟତା, ସଂରକ୍ଷଣ, ଶିକ୍ଷା ଓ ବଡ଼ ବଡ଼ ବିକାଶ ଯୋଜନା। ଶୁଣିବାକୁ ତ ବହୁତ ଭଲ ଲାଗୁଛି ନା? କିନ୍ତୁ ବାସ୍ତବିକତା ବା ଗ୍ରାଉଣ୍ଡ ରିଆଲିଟି ସମ୍ପୂର୍ଣ୍ଣ ଅଲଗା। ଆଜି ବି ଅନେକ ଆଦିବାସୀ ଅଞ୍ଚଳ ଅତ୍ୟନ୍ତ ଦୁର୍ଗମ ହୋଇ ରହିଛି, ଯେଉଁଠି ଭଲ ସ୍କୁଲଟିଏ ନାହିଁ କି ଡାକ୍ତରଖାନା ନାହିଁ। ବଡ଼ ବଡ଼ ବିକାଶ କାର୍ଯ୍ୟକ୍ରମ କେବଳ କାଗଜପତ୍ରରେ ସୀମିତ, ଆଉ ସେମାନଙ୍କର ଦୈନନ୍ଦିନ ଖାଦ୍ୟ ଓ ବଞ୍ଚିବାର ସଂଘର୍ଷ ତଥାପି ଜାରି ରହିଛି। ଏଠାରେ ଗୋଟିଏ ବହୁତ ବଡ଼ ଭ୍ରମ ଦୂର କରିବା ନିହାନ୍ତ ଜରୁରୀ। ସମାଜରେ ପ୍ରାୟତଃ କୁହାଯାଏ ଯେ ସେମାନେ ପଛୁଆ। ପ୍ରକୃତରେ ସେମାନେ ନିଜେ ଆଡ଼ୁ ପଛୁଆ ନୁହନ୍ତି, ସେମାନଙ୍କୁ ଶତାବ୍ଦୀ ଶତାବ୍ଦୀ ଧରି ବ୍ୟବସ୍ଥାଗତ ଭାବେ ପଛରେ ରଖାଯାଇଛି। ଯଦି ଆମେ କୌଣସି ଗୋଷ୍ଠୀକୁ ପିଢ଼ି ପରେ ପିଢ଼ି ସୁଯୋଗରୁ ବଞ୍ଚିତ କରିବା, ସେମାନେ ଆଗକୁ କେମିତି ଆସିବେ?
ଏହା କୌଣସି ନିର୍ଦ୍ଦିଷ୍ଟ ଜାତିର ଦୋଷ ନୁହେଁ, ବରଂ ଏହା ଆମର ଏକ ତ୍ରୁଟିପୂର୍ଣ୍ଣ ସାମାଜିକ ବ୍ୟବସ୍ଥାର ଫଳାଫଳ ଅଟେ। ପଞ୍ଚମ ଏବଂ ଅନ୍ତିମ ଭାଗ ସଂସ୍କୃତି, ପରିଚୟ ଏବଂ ସମାନତା। ଅତୀତର ସଂରକ୍ଷଣ ଏବଂ ଆମ ଭବିଷ୍ୟତ ଉପରେ ଏକ ବଡ଼ ପ୍ରଶ୍ନ। ଆଦିବାସୀ ସଂସ୍କୃତିର ସେହି ସୁନ୍ଦର ନୃତ୍ୟ, ସଙ୍ଗୀତ କିମ୍ବା ପରମ୍ପରା କେବଳ ସାଧାରଣ ମନୋରଞ୍ଜନ ନୁହେଁ, ଏହା ସେମାନଙ୍କର ଜୀବନ୍ତ ଇତିହାସ ଏବଂ ଗଭୀର ପରିଚୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଆଜିର ଏହି ଯାନ୍ତ୍ରିକ ତଥା ଆଧୁନିକ ସମାଜ ପ୍ରକୃତି ସହ ମିଶି ବଞ୍ଚିବାର ଯେଉଁ କଳାକୁ ସମ୍ପୂର୍ଣ୍ଣ ଭୁଲି ଯାଉଛି, ସେମାନେ ତାକୁ ଆଜି ବି ଅତି ଯତ୍ନର ସହ ସାଇତି ରଖିଛନ୍ତି। ଏବେ ଟିକେ ରହି ଏକ ଗଭୀର କଥା ଚିନ୍ତା କରନ୍ତୁ। ପ୍ରକୃତିରେ ନିଜ କିଏ? ଯିଏ ବିକାଶ ଓ ଆଧୁନିକତା ନାମରେ ପ୍ରକୃତିକୁ ଧ୍ୱଂସ କରୁଛି, ନା ଯିଏ ହଜାର ହଜାର ବର୍ଷ ଧରି ସେହି ପ୍ରକୃତିକୁ ନିଜର ଦେବତା ମାନି ତାର ସୁରକ୍ଷା କରୁଛି? ଏହି ଗୋଟିଏ ପ୍ରଶ୍ନ ହିଁ ଆମର ଆଧୁନିକ ଅହଙ୍କାର ଏବଂ ପାରମ୍ପରିକ ଭାବଧାରାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେବା ପାଇଁ ଯଥେଷ୍ଟ ନୁହେଁ କି? ଏହାର ସିଧାସଳଖ ସମ୍ପର୍କ ଆମ ମାନବିକ ମୂଲ୍ୟବୋଧ ସହ ଅଛି। ଆମେ ପ୍ରକୃତରେ କେମିତିକା ସମାଜ ଗଢ଼ିବାକୁ ଚାହୁଁଛୁ, ଯେଉଁଠି ଜଣଙ୍କର ଜନ୍ମ ତାର ଭବିଷ୍ୟତ ନିର୍ଦ୍ଧାରଣ କରେ ଏବଂ ସମାଜକୁ ବିଭାଜନ କରେ, ନା ଏମିତି ଏକ ସମାଜ ଯେଉଁଠି ସମସ୍ତେ ପ୍ରକୃତରେ ସମାନ ସୁଯୋଗ ପାଆନ୍ତି? ଏକ ମଜବୁତ ସମାଜ ସେବେ ତିଆରି ହୁଏ ଯେବେ ଆମେ ସମସ୍ତେ ଏକାଠି ଆଗକୁ ବଢ଼ିବା। ଯଦି କେହି ଜଣେ ବି ପଛରେ ରହିଯାଏ, ତେବେ ସମାଜ କେବେ ବି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଆଜିର ଏହି ବିଶ୍ଳେଷଣରୁ ବିଦାୟ ନେବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ଛାଡ଼ିଯାଉଛି। ଆଦିବାସୀ ସମ୍ପ୍ରଦାୟ ପାଇଁ ଆମ ଭବିଷ୍ୟତର ରାସ୍ତା କ'ଣ ହେବା ଦରକାର? କେବଳ ଆଇନ ଓ କାଗଜପତ୍ରରୁ ବାହାରି ପ୍ରକୃତ ସମାନତା ଗ୍ରାଉଣ୍ଡରେ କିପରି ଆସିପାରିବ? ଏବଂ ସବୁଠାରୁ ବଡ଼ କଥା, ଶହ ଶହ ବର୍ଷର ଏହି ଐତିହାସିକ ବ୍ୟବଧାନକୁ ପୋତିବା ପାଇଁ ଆମକୁ ଏବେ ପ୍ରକୃତରେ କ'ଣ ପଦକ୍ଷେପ ନେବାକୁ ପଡ଼ିବ? ଏହି ସାମାଜିକ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବେ ଚିନ୍ତା କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ବିଶ୍ଳେଷଣ ସହିତ। ନମସ୍କାର।